ମୁଁ ତ ତାଙ୍କ ରସଗୋଲା ସବୁ ମିଠା ତ ମୋ ପାଖରେ ମୁଁ ତ ରହିଲି ମୋ ବାପ ଘରେ ସେ ତ ମିଠା କୋଉଠୁ ଖାଇଲେ ଯେ ତାଙ୍କ କୁର୍ମି ହେଇଗଲା ତାହେଲେ ଏ ପଦାରେ କଣ ଛେନା ଝିଲି ନହେଲେ ରସାବଳିରେ ମୁହଁ ମାରିଛନ୍ତି ନହେଲେ ଏତେ କୁର୍ମି ତ ହବା କଥା ନୁହଁ କେଇଟା ଦିନ ମୁଁ ଘରେ ରହିଲିନି ଘରକୁ ପୁରା ଗୋରୁ ଗୁହାଳ କରିସାରିଲେଣି ଓହୋ ଏଇ କୁର୍ମି ବସ ଦେଖାଉଛ ତମେ ତମ କଥା ବୁଝୁଛି ରୁହ ଏଇ ପଇସା ନେଲଣି ହଁ ହଁ ସେ କାମ ଅନଲାଇନ୍ ସରିଯାଇଛି ଯାଅ ତମ ତ କମ ଶାସ ନୁହେଁ ମୁଁ ଘରେ ନଥିଲା ବେଳେ ତମେ ମଦ ଆଣି ପିଆ ବସିଲେଣି ଏଇଠି ଖବରଦାର ତମ ପିଆକେ ତମେ ସୋଡ଼ା ମିଶାଅ କି ପାଣି ମିଶାଅ ମୋ ପିଆକେ ଯେ ଟୋପା ବି ପାଣି ନ ମିଶେ ମୋର ପୁରା ହାର୍ଡ ଦରକାର କିଛି ନାହିଁ ମୋ ପାଇଁ ଗୋଟେ ପ୍ୟାକ୍ ବନାଅ ଡାଉନଲୋଡ୍ ମଜ୍